ବନ୍ଧୁଗଣ, ଆଜିର ବିଷୟଟି ରହିଛି, ଏହି ତିନୋଟି ଫୁଲରୁ ବାଛନ୍ତୁ କୌଣସି ଗୋଟିଏ ଫୁଲ ଆଉ ଜାଣନ୍ତୁ ଆପଣଙ୍କର ବ୍ୟକ୍ତିତ୍ୱ ଏବଂ ଭବିଷ୍ୟତ ବିଷୟରେ। ଯେଉଁ ପ୍ରକାରରେ ଏହି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିଙ୍କର ମୁହଁ ଏବଂ ବ୍ୟବହାର ଅଲଗା ଅଲଗା ହୋଇଥାଏ, ଠିକ୍ ସେହି ପ୍ରକାରରେ ପ୍ରତ୍ୟେକ ବ୍ୟକ୍ତିଙ୍କର ପସନ୍ଦ ବି ଅଲଗା ଅଲଗା ପ୍ରକାରର ହୋଇଥାଏ। ଯେପରିକି କୌଣସି ବ୍ୟକ୍ତିକୁ ଶାନ୍ତି ପସନ୍ଦ ହୋଇଥାଏ ତ କୌଣସି ବ୍ୟକ୍ତିକୁ ଗହଳି ମଧ୍ୟରେ ରହିବାକୁ ଅଧିକ ପସନ୍ଦ ହୋଇଥାଏ। ସେହି ପ୍ରକାରରେ ରଙ୍ଗ ବିଷୟରେ ସମସ୍ତଙ୍କର ପସନ୍ଦ ଅଲଗା ଅଲଗା ପ୍ରକାରର ହୋଇଥାଏ। ଯେପରିକି କାହାକୁ ନାଲି ରଙ୍ଗର ଗୋଲାପ ପସନ୍ଦ ହୋଇଥାଏ ତ କାହାକୁ ଧଳା ରଙ୍ଗର ଗୋଲାପ ଭଲ ଲାଗିଥାଏ। ଏହା ସତ ଯେ ରଙ୍ଗର ଅଭାବରୁ ବ୍ୟକ୍ତିଙ୍କ ଜୀବନ ଫିକା ହୋଇଯାଏ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ କି ଆପଣ ଏହି ରଙ୍ଗ ଦ୍ୱାରା ଆପଣ କୌଣସି ବ୍ୟକ୍ତିଙ୍କ ବିଷୟରେ ବହୁତ କିଛି ଜାଣିପାରିବେ। ଆଜି ଆମେ ଆପଣଙ୍କୁ ତିନୋଟି ରଙ୍ଗର ଫୁଲ ଦେଖାଇବୁ ଏବଂ ଆପଣଙ୍କୁ ତାଙ୍କ ମଧ୍ୟରୁ କୌଣସି ଗୋଟିଏ ଫୁଲକୁ ବାଛିବାର ଅଛି। ତ ରଙ୍ଗର ଆଧାରରେ ଏହି କଥାର ଉତ୍ତର ମିଳିଯିବ କି ଆପଣ ବାସ୍ତବରେ କିପରି ବ୍ୟକ୍ତି ଅଟନ୍ତି। ତ ଆସନ୍ତୁ ଏହି ବିଷୟରେ ଜାଣିବା। ତ ପ୍ରଥମେ ଆପଣ ଗୋଟିଏ ଫୁଲକୁ ବାଛନ୍ତୁ। ଗୋଟିଏ ରଙ୍ଗର ଫୁଲକୁ ହିଁ ବାଛିବେ। ମୁଁ ଆଶା କରୁଛି କି ଗୋଟିଏ ରଙ୍ଗର ଫୁଲକୁ ଆପଣମାନେ ବାଛି ସାରିବେଣି। ତ ଏବେ ଆସନ୍ତୁ ଜାଣିବା, ଆପଣ ଯେଉଁ ଫୁଲକୁ ବାଛିଛନ୍ତି ତାହା କ'ଣ କହିଥାଏ ଆପଣଙ୍କର ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ପ୍ରଥମେ ରହିଛି ନୀଳ ରଙ୍ଗର ଫୁଲ। ଯେପରି ଆପଣ ଜାଣିଥିବେ କି ଏହି ରଙ୍ଗଟି ଅଧିକ ସୁନ୍ଦର ଦେଖାଯାଉଛି। ଏଥିପାଇଁ ଯଦି ଆପଣ ଏହି ରଙ୍ଗକୁ ବାଛିଛନ୍ତି, ତ ଏହାର ଅର୍ଥ ଏହା ଅଟେ କି ଆପଣ ଏକ ଆଶାବାଦୀ ଏବଂ ସର୍ବଦା ଖୁସିରେ ରହିବା ଭଳି ବ୍ୟକ୍ତି ଅଟନ୍ତି। ଆପଣ ଏକ ସ୍ୱାଭିମାନୀ ବ୍ୟକ୍ତି ଅଟନ୍ତି, କିନ୍ତୁ ହୋଇପାରେ କି ଆପଣ କିଛି ସ୍ୱାର୍ଥୀ ମଧ୍ୟ ହୋଇପାରନ୍ତି। କାହାର ବି ସାହାଯ୍ୟ ନେବା ଆପଣଙ୍କୁ ପସନ୍ଦ ଲାଗିନଥାଏ। ଏହା ସହିତ ଆପଣ ଆପଣଙ୍କର ପାର୍ଟନରଙ୍କ ପ୍ରତି ସର୍ବଦା ବିଶ୍ୱାସୀ ରହିଥାନ୍ତି। ଆପଣ ସଚୋଟ ଏବଂ ଅଳ୍ପ ଜିଦ୍ଦି ସ୍ୱଭାବର ହୋଇପାରନ୍ତି। ଆପଣଙ୍କୁ କେବଳ ନିଜର କାମ ଉପରେ ଧ୍ୟାନ ଦେବା ହିଁ ପସନ୍ଦ ହୋଇଥାଏ। ଅନ୍ୟର କଥାରେ ମୁଣ୍ଡ ଖେଳାଇବାକୁ ପସନ୍ଦ କରନ୍ତି ନାହିଁ। ଆପଣ ନିଜ ପାଖରେ ଥିବା ଧନକୁ କେବେ ବି ଅଯଥା ଖର୍ଚ୍ଚ କରନ୍ତି ନାହିଁ, ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ କିଛି ପରିମାଣର ଲୋଭୀ ପ୍ରକୃତିର ମଧ୍ୟ ଭାବିପାରନ୍ତି। କିନ୍ତୁ ଆପଣ ହୃଦୟରୁ ଖୁବ୍ ଭଲ ହୋଇଥାନ୍ତି। ଦ୍ୱିତୀୟରେ ହେଉଛି ନାଲି ରଙ୍ଗର ଗୋଲାପ। ଏହି ନାଲି ରଙ୍ଗର ଗୋଲାପ ପ୍ରାୟତଃ ଭଲ ପାଇବାର ପ୍ରତୀକ ବୋଲି ବିଚାର କରାଯାଏ। ତ ଯଦି ଆପଣ ଏହି ଫୁଲକୁ ବାଛିଛନ୍ତି, ତ ଏହାର ଅର୍ଥ ଏହା ଅଟେ କି ଆପଣ ମେଳାପୀ ବ୍ୟକ୍ତି ଅଟନ୍ତି। କାହା ସାଥିରେ ବି ଅତି ସହଜରେ ମିଶି ଯାଇଥାନ୍ତି। କିନ୍ତୁ ଆପଣ ଅଳ୍ପ କ୍ରୋଧୀ ପ୍ରକୃତିର ମଧ୍ୟ ହୋଇପାରନ୍ତି। ଆପଣ ଆପଣଙ୍କର ଜୀବନସାଥୀଙ୍କ ଠାରୁ ସର୍ବଦା ସଚୋଟତାର ଆଶା ରଖିଥାନ୍ତି। ମିଛ ଆପଣଙ୍କୁ ପସନ୍ଦ ହୋଇନଥାଏ। ଆପଣଙ୍କର ହୃଦୟ କୋମଳ ସ୍ୱଭାବର ହୋଇଥାଏ, ଯାହାଫଳରେ ଟିକେ ଟିକେ କଥାରେ ଆପଣ ଭାବୁକ ହୋଇ ବସନ୍ତି। ପ୍ରାୟତଃ ଏପରି ବ୍ୟକ୍ତି ରୋମାଣ୍ଟିକ୍ ଟାଇପ୍ର ହୋଇଥାନ୍ତି। ଏମାନଙ୍କର ମ୍ୟାରେଡ୍ ଲାଇଫ୍ ଖୁବ୍ ଭଲରେ କଟିଥାଏ। ଏମାନେ ପ୍ରାୟତଃ ସୌଖିନ ସ୍ୱଭାବର ହୋଇଥାନ୍ତି। ସର୍ବଦା ଭଲ ଖାଇବା ଏବଂ ଭଲ ପିନ୍ଧିବା ପ୍ରତି ଅଧିକ ଧ୍ୟାନ ରଖିଥାନ୍ତି। ତୃତୀୟରେ ରହିଛି ହଳଦିଆ ଫୁଲ। ଆମେ ଶେଷରେ ହଳଦିଆ ରଙ୍ଗର ଫୁଲ ବିଷୟରେ ଜାଣିବା। ଯଦି ଆପଣମାନେ ହଳଦିଆ ରଙ୍ଗର ଫୁଲକୁ ବାଛିଛନ୍ତି, ତ ହଳଦିଆ ରଙ୍ଗର ଫୁଲକୁ ଫ୍ରେଣ୍ଡସିପ୍ର ପ୍ରତୀକ ବୋଲି ବିଚାର କରାଯାଏ। ଯଦି ଆପଣ ଏହି ରଙ୍ଗର ଫୁଲକୁ ବାଛିଛନ୍ତି, ତ ଏହାର ଅର୍ଥ ଏହା ଅଟେ କି ଆପଣ ନିଜେ ବି ସର୍ବଦା ଖୁସିରେ ରହୁଛନ୍ତି ଏବଂ ଅନ୍ୟକୁ ବି ଖୁସିରେ ରଖୁଛନ୍ତି। ଏହା ବ୍ୟତୀତ ଆପଣ ଅନ୍ୟକୁ ଗାଇଡ଼ କରିବାରେ ଏବଂ ତାଙ୍କର ସାହାଯ୍ୟ କରିବାରେ ଆନନ୍ଦ ଅନୁଭବ କରିଥାନ୍ତି। ଏପରି ବି ହୋଇପାରେ କି ଆପଣ କାହାକୁ ସାହାଯ୍ୟ କରିବା ସମୟରେ ଏହା ଭୁଲି ଯାଆନ୍ତି କି ସେ ଆପଣଙ୍କର ମିତ୍ର କି ଶତ୍ରୁ। କୌଣସି ବି ବ୍ୟକ୍ତିକୁ ସାହାଯ୍ୟ କରିବାକୁ ଆପଣ ସର୍ବଦା ଆଗରେ ହିଁ ରହିଥାନ୍ତି। ଏପରି ବ୍ୟକ୍ତି କାହା ସାଥିରେ ବି ଅତି ସହଜରେ ମିତ୍ରତା କରିପାରନ୍ତି। ପ୍ରାୟତଃ ଏହି ବ୍ୟକ୍ତି ଧାର୍ମିକ ପ୍ରକୃତିର ହୋଇଥାନ୍ତି। କାହା ବିଷୟରେ ବି ଖରାପ ଚିନ୍ତା କରିବା ଏମାନଙ୍କୁ ପସନ୍ଦ ହୋଇନଥାଏ। ଏପରି ବ୍ୟକ୍ତି ସମାଜରେ ଯେଉଁ କ୍ଷେତ୍ରରେ ବି ଥାଆନ୍ତୁ ନା କାହିଁକି, ସେ ପ୍ରତ୍ୟେକ କ୍ଷେତ୍ରରେ ଉଚ୍ଚ ସ୍ତରରେ ରହି ମାନ ସମ୍ମାନ ପ୍ରାପ୍ତି କରିଥାନ୍ତି। ତେବେ ବନ୍ଧୁଗଣ, ଆପଣ କେଉଁ ରଙ୍ଗର ଫୁଲକୁ ବାଛିଥିଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।